तो सकाळे मु किछि देखि पारलि आपन को तो प्राय तो हट होइ गेलनि जे आपन जों तो लाइक बजार बुदि जाउ छी दिटा देखि आसे पुटो प्राय तो 6 7 किलो बले आवो ता देखि आसीबा तो ए सकाळ तो लाळ को के लेट हो गेला कोन बजार हो तो आउ देखि पानि हटि जण गया फल तोला बेल देखेगला आपको मन देखा बजार देखे पारे न देखे पारे एकदम सकाल कहीदे देखा आजार टाइम हो टाइम ये सी तो अथड़ा पड़ा हे आम हो देखा टाइम मन रुद भेंडी का कलर करो भेंडी पूरा कम हो गया ना तो से कमरा खोल ले बजारु आसाइनि मध्ये तो देखुले मोर टिके साग भी देखुले मते तो बजार आपन को किछि देखे विशेष पालनी मध्ये तो आज से 70 टका लेखा पुतल बना मते बेसी जाइनि तो आज बुई में एडा जो खाल वडा टिके फिलिंग करया पड़े माने कोन होले टिके मोर अछि माली माली फिलिंग करी काली देखे मेंटलिंग करया पड़े तो बुधवार को मत लगे बुधवार को देखा जोड़े करदे का बर्षा बर्षा आई पारे कही हो बर्षा आई गला मैंने काम भी करहबन एक कम से कम प्लींच लेबुल करदे का गोटे दिन कम कने मन था का कम कर बुधवार कम कर दिन पर कम कर गले देखा तो विशेष आप बजार भी किसी देखे पारे मतलब विशेष भी आ चलन तो ये बनरन देखा आतीक भी एना बाली टी बोवा पड़े यू सब फिलिंग कराया पड़ो तार मेटाल भी घर पाखु जाने पड़ो मत जी निजे बोवा पड़े जीत भी देखा बोई पारे जी बोवा प्राय तो गोटे इे तीन चार कोड़े भाया खाइब बेस देवनी अल्प अल्प देवी मेटालिंग करा सीमेंट भाग मेटालिंग खाई उपाय मत लगुच तेने चल देखा ये गोर अच्छे मुझे दात बसे दात भी बसे आज मतलब
ଦେଖୁଥିଲେ ଯେତିକି ମାନେ ମୁଁ ଆଣିକି ମେଟାଲ ମୋତେ ଦେଖିବାକୁ ଏଠି ତ ମେଟାଲ ଯେତିକି ମୁଁ ଆଣିନି ପ୍ରାୟତଃ ଆହୁରି ହେଇପାରିବନି ମଧ୍ୟ ତ ଆହୁରି ମୋତେ ଆଣିବାକୁ ପଡ଼ିବ ଯେତିକି ପ୍ରାୟତଃ ଦେଖିପାରୁଥିବେ ମୋର ଚାରି ପ୍ରାୟତଃ ଖାଲି ମେଟାଲ ଆଣିଛି ବର୍ତ୍ତମାନ ତ ଯେଉଁ ଆମର ପିଞ୍ଚ ମୋର ଦେବା ପାଇଁ ଯେଉଁ ତଳଟା ମେଟାଲିଂ କରିକି ତାପରେ ମୋର ତମେ ଇଟା ଇଟା କାନ୍ଥ ଦେବି ଇଟା କାନ୍ଥ ହେଲା ପରେ ଦେଖିବା ପୁଣି କାମ ତ ଆରମ୍ଭ ହେଲା ଏଥର କାମ ତ ଏଇଠି ଏତିକୁ ମାନେ କମସେ କମ୍ 500 meter ଭଳିଆ ହେବ ଯେତିକି ବି ମୋର ମାନେ ଏଇ ବିଲ ରାସ୍ତା 500 meter ଭଳିଆ ହେବ ତ ସେ 500 meterରୁ ମୋତେ ପ୍ରାୟତଃ ଆଉ ଦୁଇ ଥର ଆଉ ଦୁଇ ସାଇକେଲ ଆଣିବାକୁ ପଡ଼ିବ ଦୁଇ ସାଇକେଲ ହେବନି ମଧ୍ୟ ଯେତିକି ଭଡ଼ା କମସେ କମ୍ 6ଟା ଦୌଡ଼ା ଅଛି ସେ 6ଟା ଦୌଡ଼ାରେ 6ଟା 6 ବସ୍ତା ଦରକାର ଦେଖିବା ପଳାଇନି ଖାଇ ତ ମଧ୍ୟ ତ ଖାଇସାରେ ପଖାଳ ଦିନ ଖାଇକି ଯିବା ତାପରେ ବିଲର କୁଣ୍ଡି କାମ ଅଛି ପଖାଳ ଭାତ ଆଉ ସେଠି ଯେଉଁ ଦେଖାଉଥିଲି ମୋର କି ଶାଗ କୁହନ୍ତି ଏଇଟା ନଗଡ଼ା ଶାଗ ନଗଡ଼ା ଶାଗ ବର୍ତ୍ତମାନ ଆରମ୍ଭ କରୁଛୁ ଆଜି ଫାଷ୍ଟ ଦେଖାଉଛୁ ମୋର ଶାଗ ହେଇନି ମଧ୍ୟ ସେମିତି ଅଳ୍ପ କିଛି ହେଇଛି ତ ମନେ ରୁହନ୍ତୁ ନଡ଼ ଶାଗ କେମିତିଆ ଟିକେ ଦେଖିବେ ଖାଲି ଖାଉଛି ଭାଗ ଟିକେ ପ୍ରାୟତଃ କଲର୍ ଟିକେ ଚେଞ୍ଜ ହେଇଦେବ ଖାଇବା ପାଇଁ ଭଲ ଲାଗିବ ଆଜି ଦେଖୁଥିଲେ ଯେ କି ପ୍ରାୟତଃ ମୁଁ ଆମର ନିଜେ ମାନେ ପାଣି କହିନି ନିଜେ ପଥର ବୋଇକି ତ ସାଇକେଲ ଆଜି ବୋଇନି ଦିନ ମାନେ ନିଜେ ପଥର ମଧ୍ୟ ଆଉ ହେଲା ମୋର ଯେତିକି ବୋଉଥିନି କ'ଣ କି ଯେତିକି ବାଲି ବି ତାପରେ ବୋଇଲି ଆଉ ପଥର ବୋଉଥିଲି ଯେତିକି ନିଜେ ମାନେ ଏକୁଟିଆ ଘର କତୁରୁ 1 kilometer ପ୍ରାୟତଃ ଘର ପାଖରୁ ତ 1 kilometer ଫାଷ୍ଟ ବାହାରର ବୋଉଥିଲି ତାପରେ ବାହାରେ ଦୁଇଥର ବେଳେ ବୋଇଛି ଯେମିତି ଆଉ କାନ୍ଦ ଫାନ୍ଦ ପିନ୍ଧିଲା ଆଉ ବୋଇନି ମଧ୍ୟ ତାପରେ ସାଇକେଲରେ ସବୁ ପଥର ଯେତିକି ବି ମାନେ ପଥର ତଳେ ଦେବା ପାଇଁ ଦେଇକି ତାପରେ ଇଟା ଯୋଡ଼େଇ କରିବାକୁ ପଡ଼ିବ ତ ସେଥିଲାଗି ମୁଁ ଭାବିଲି ପୁଣି ଯାଇକି ପୁଣି ସାଇକେଲରେ ମୁଁ ଆଣିଲି ଆଉ ବାହାରି ମାନେ ପ୍ରାୟତଃ 8 ଥର ଭଳିଆ ଆଣିଛି ଆଉ ବେଶୀ ଆଣିନି ମଧ୍ୟ ତାପରେ ଆଣିସାରିକି ବାଲି ଫିଲିଂ କଲି ମଧ୍ୟ ସେ ଗାଡ଼ମାନଙ୍କରେ ତ ଫିଲିଂ କରିକି ଦେଖୁଥିବେ ମଧ୍ୟ ଗାଡ଼ ଫିଲିମ୍ କରିଥିଲି ଆଉ ମୋ ଆମ ପୁଅ ଧରିଥିଲା ମୋବାଇଲଟା ଭିଡ଼ିଓ ବି ଟିକେ ହଲେଇ ଦେଇଛି ଇଆଡ଼େ ତ ମାନେ ଆଜି ଏଇଠି ମୋତେ ଏଣ୍ଡ କରିବାକୁ ପଡ଼ିବ ଭିଡ଼ିଓ କାହିଁକିନା ସନ୍ଧ୍ୟା ବି ହେଇଗଲାଣି ମଧ୍ୟ ତ ଆଉ ବଜାରକୁ ଆଜି ବଜାରରେ ତ ଦେଖିଥିବେ ମଧ୍ୟ ବଜାରକୁ ଜଷ୍ଟ ବଜାର ବି ଯାଇଥିଲି ବେଶୀ ମାନେ ଆପଣଙ୍କୁ ବେଶୀ ବି ଦେଖାଇ ପାରିଲିନି ଅଳ୍ପ ଅଳ୍ପ ପ୍ରାୟତଃ ମୁଁ ଦେଖାଇଲି କିଏ କ'ଣ ଖରାପ ଭାବିବ ବୋଲିକି ମୁଁ ଆଉ ବେଶୀ ଆପଣଙ୍କୁ ଦେଖାଇ ପାରିଲିନି ମଧ୍ୟ ତ ଦେଖାଇବା ସମୟ ଆସିଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖାଇବି ସବୁ ବଜାର ଯୁଆଡ଼େ ବି ଯିବି ମଧ୍ୟ ଆପଣଙ୍କୁ ଦେଖାଇବି ଆଉ ତଳା ଯେଉଁ କହୁଥିଲି ଯେତିକି ବି ମାନେ ତଳା ଯେଉଁ ପାଣି ଦେଉଥିଲି ଦେଖିପାରୁଥିବେ ତଳା ଦେଖନ୍ତୁ ଏଇ ମାସରେ ଆମେ ତଳା ପକାଇଲେ ଠିକ୍ ଏଇ 15 ଏଇ 20 ତାରିଖ ମାନେ ଏଇ ମାସ ଲାଷ୍ଟ ସୁଦ୍ଧା ଆମେ ଲଗାଇ ପାରିବା ଯେମିତିକି ବାଇଗଣ ତଳା ତ ପକାଇବା ଏଇନା କ'ଣ କହିବା ବାଇଗଣ ତଳା ପକାଇବା ଆଗୁଆ ଲଗାଇନେ କ'ଣ 2 ପଇସା ନିହାତି ପାଇପାରିବେ ମାନେ ଭିଡ଼ିଓ ଏଇଠି ମୋତେ ରଖିବାକୁ ପଡ଼ିବ ମାନେ ଆଜି ପାଇଁ ଏତିକି ଭିଡ଼ିଓ ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ ଆଉ ଯଦି ନୂଆ ଦେଖୁଥାନ୍ତି ମୋ ଏଇ ଚ୍ୟାନେଲରେ ଥାନ୍ତି ନୂଆ ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିବେ ଏମିତି
ପନିପରିବା ହଉ କି ଯେକୌଣସି ଫାର୍ମିଂ ଏଇନା ତ ଦେଖିପାରୁଥିବେ ଫାର୍ମିଂ ମୋର ନୂଆ ଚାଲିଛି ମଧ୍ୟ କାମ ଚାଲିବ ବୁଧବାରଠୁ ଷ୍ଟାର୍ଟ ହେବ କାଲି ଗାତ କୋଳିବା ଆପଣଙ୍କୁ ଦେଖେଇଦିନି ଷ୍ଟାର୍ଟ କରିଦିନି ଆଉ ଏଠି ବତକ ରହିବେ ଆଉ ଦେଶୀ କୁକୁଡ଼ା କେବଳ ରଖିବି ଏଠାରେ ଦେଶୀ କୁକୁଡ଼ା କାହିଁକିନା ଦେଶୀ କୁକୁଡ଼ା ମୁଁ କେବଳ ରଖିବା ପାଇଁ ଚାହୁଁଛି ଆମର ଆଦିବାସୀରେ ଜାଣନ୍ତି ଦେଶୀ କୁକୁଡ଼ା ସବୁଥିରେ ମାନେ ପୂଜା କାମରେ ଲାଗିଥାନ୍ତି ସେଇଥିପାଇଁ ଦେଶୀ କୁକୁଡ଼ା ଚାଷ କରିବା ପାଇଁ ଚାହୁଁଛି ଏଠି ଆଉ ଯଦି ଦେଖିବା ମୁଁ ଆଶା ପୂରଣ ହେଉଛି କି ନାହିଁ ଦେଖିବା ଆପଣ ବି ଲାଗି ରୁହନ୍ତୁ ଯଦି ନୂଆ ଆସିଥାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ରଖନ୍ତୁ ଆପଣ ବି ଦେଖିପାରିବେ ମଧ୍ୟ ନୂଆ ତ ନିଜ ଆଇଡ଼ିଆରେ ଦେଖିବା ବନାଉଛି ଗୋଟେ ବିଲ ମଧ୍ୟ ଦେଖିପାରିଥିବେ ମୋର ସେଇ ବିଲ ଭିତରେ ଟିୱେଲ୍ ଯେଉଁ ପାଖରେ ଅଛି ସେଇଠି ମଧ୍ୟ ବନାଉଛି ମୁଁ ଲାଷ୍ଟରେ ବର୍ତ୍ତମାନ ଛିଡ଼ା ହେଇଛି ଆମର ଗାଁ ପାଖାପାଖି ନୁହେଁ ଜଷ୍ଟ ଦୂରରେ ମଧ୍ୟ ଅଛି ମୁଁ ମାନେ ଆଜି ପାଇଁ ଭିଡ଼ିଓ ଏତିକି ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ତେବେ ଯାଏଁ ରହିଲି ତାହେଲେ।